ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟାଳୟରେ ହନୁମାନ ଚାଳିଶାର ଶୁଭ ଉନ୍ମୋଚନ କରାଯାଇଛି। ଏଥିରେ ଆକାଶ ବିଶ୍ୱାଳ କଣ୍ଠଦାନ କରିଥିବା ବେଳେ ସମ୍ବିତ କୁମାର ମ୍ୟୁଜିକ୍ ଡାଇରେକ୍ଟର ସହ ଅନ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଧ୍ୱଜ ପୂଜା କରାଯାଇଥିଲା। ଧ୍ୱଜ ପୂଜା ପରେ ଶାନ୍ତିପଡ଼ାର ଘର ଘର ବୁଲି ବହୁ ସଂଖ୍ୟାରେ ଧ୍ୱଜ ଲଗାଯାଇଥିଲା। ଆଗାମୀ ଦିନରେ ସହରର ସମସ୍ତ ହିନ୍ଦୁ ଘରମାନଙ୍କରେ କେଶରିଆ ହିନ୍ଦୁ ବାହିନୀର ଏହି ଧ୍ୱଜ ଲଗାଯିବାର ଲକ୍ଷ୍ୟ ରହିଛି ବୋଲି ସଭାପତି ସନ୍ତୋଷ ଭୋଳ ପ୍ରକାଶ କରିଥିଲେ।